କାର୍ତ୍ତିକ ମାସରେ ଆମିଷ ଛାଡ଼ି ପରିବା ମୁହାଁ ହୋଇଛନ୍ତି ଲୋକେ। ପରିବାର ରହିଛି ଅଧିକ ଚାହିଦା, ସେଥିପାଇଁ ପରିବା ମାର୍କେଟରେ ବଢ଼ିବାରେ ଲାଗିଛି ପରିବା ଦର। ଆଗକୁ ବି ପରିବା ଦର ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ୟବସାୟୀ। ଆରମ୍ଭ ହୋଇଛି ଧର୍ମ ମାସ କାର୍ତ୍ତିକ, ଆମିଷ ଛାଡ଼ି ପନିପରିବା ଆଡ଼କୁ ମୁହାଁଇଛନ୍ତି ଲୋକେ। ମାତ୍ର କାର୍ତ୍ତିକର ପ୍ରବେଶ ହେଉ ହେଉ ପରିବା ଦରରେ ସତେ ଯେମିତି ଲାଗିଯାଇଛି ନିଆଁ। କଟକ ଭୁବନେଶ୍ୱରରେ ସପ୍ତାହକ ମଧ୍ୟରେ ପରିବା ଦର 35% ବୃଦ୍ଧି ପାଇଥିବା ଗ୍ରାହକ କହିଛନ୍ତି। ଛତ୍ର ବଜାରରେ 30 ଟଙ୍କା ତଳକୁ ମିଳୁନି ପରିବା। ବିନ୍ସ କେଜି ପ୍ରତି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ପୋଟଳ 40 ଟଙ୍କା, ବାଇଗଣ କିଲୋ ପ୍ରତି 30 ଟଙ୍କାରେ ବିକ୍ରି ହେଉଛି। ଦର ବଢ଼ିଛି ପୂର୍ବପକ୍ଷା, ପ୍ରାୟ ଖୁବ୍ ପ୍ରତି ପରିବା 25-50% ବଢ଼ିଯାଇଛି। 20 ଟଙ୍କା ବାଇଗଣ ଥିଲା, 30 ଟଙ୍କା ହେଲାଣି। ଝୁଡ଼ଙ୍ଗ 20 ଟଙ୍କାରେ 4 ଦିନ ତଳେ ନିଆ ଦେଲା, ଆଜି 30 ଟଙ୍କା। ଏମିତି ଭେଣ୍ଡି ବି 20-25 ମିଳୁଥିଲା, 30 ଟଙ୍କା। ପୋଟଳ, ଜହ୍ନି, କାକୁଡ଼ି ସବୁ ପ୍ରାୟ ରେଟ୍ ବଢ଼ିଯାଇଛି। ବହୁତ 10-20 ଟଙ୍କା ବହୁତ ଡିଫରେନ୍ସରେ ବଢ଼ିଛି। ବହୁତ ଜଲ୍ଦି ବି ବହୁତ ହାଇ ରେଟ୍ ହେଇଯାଇଛି। ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବି ପରିବା ଦର ଆକାଶ ଛୁଆଁ। ବନ୍ଧାକୋବି କିଲୋ 50 ଟଙ୍କାରେ ପହଞ୍ଚିଥିବା ବେଳେ ଟମାଟୋ 40 ଟଙ୍କା ରହିଛି। ଚାହିଦା ବଢ଼ିଲେ ଦର ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ୟବସାୟୀ। ହୋଲସେଲରେ ପରିବା ଦର ସାମାନ୍ୟ କମ୍ ରହିଥିବା ବେଳେ ରିଟେଲରେ ଅଧିକା ଦରରେ ବିକ୍ରି ହେଉଥିବା ବ୍ୟବସାୟୀ କହିଛନ୍ତି। ବର୍ଷା ଯୋଗୁଁ ପରିବା ଆସିପାରୁନାହିଁ, ଗାଡ଼ି ଭଡ଼ା ବି ଅଧିକ ରହୁଛି, ସେଥିପାଇଁ ପରିବା ଦର ବଢ଼ିବାରେ ଲାଗିଛି। ଗାଜର 35 ଟଙ୍କା, ବିନ୍ 40 ଟଙ୍କା, ଗାଡ଼ି ଭଡ଼ା ଅଧିକ ପଡ଼ିଯାଉଛି। ଆଗ ଅପେକ୍ଷା ଯାହା ବିଲ କମିଛି, ବଜାର ଡାଉନ୍ ଅଛି, ପୂଜା ବଜାର ଲୋକ ଛୁଟିରେ ଗାଁ ଯାଇଛନ୍ତି। ବିନ୍ 80 ଟଙ୍କା ଅଛି, ଫୁଲକୋବି 45 ଟଙ୍କା, ବନ୍ଧାକୋବି 30 ଟଙ୍କା। ମାର୍କେଟ ଯେତେବେଳେ ସର୍ଟ ପଡ଼ୁଛି ସେ ଇଏ ହେଉଛି ରେଟ୍, ଯେତେବେଳେ ବଜାର ସିଜିନ୍ ବର୍ଷା ସିଜିନ୍ଟା ଯେତେବେଳେ ମାଲ ସର୍ଟ ପଡ଼ୁଛି ସେ ଇଏ ହେଉଛି। କାର୍ତ୍ତିକ ଆରମ୍ଭରୁ ହିଁ ପରିବା ଦର ବଢ଼ିଲାଣି, ପଞ୍ଚୁକ ବେଳକୁ ପରିସ୍ଥିତି ଅସମ୍ଭାଳ ହୋଇପଡ଼ିବ ବୋଲି ବ୍ୟବସାୟୀ ଅନୁମାନ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ନିରୁପମା ବେହେରା ଓ କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ଇଟିଭି ନ୍ୟୁଜ୍।